କାବୁଲା ବାରବୁଲା କିଛି ସିମିଲାରିଟି କି ସେଇ ବାବୁଲା ସହ କାବୁଲାର ଅନଫର୍ଚୁନେଟଲି ଆମକୁ ସେ ଟାଇଟଲ୍ ମିଳୁନଥିଲା ରେଜିଷ୍ଟ୍ରେସନ ପାଇଁ କି କୁହାଯାଉଛି ଅନୁଭବ ବର୍ଷର ରିପ୍ଲେସ୍ କରିବେ ଅନୁଭବ ବୋଲି ନା ସେ କଥା କହିପାରିବେନି କେବେ ହେଲେ ବି ଦିସ୍ କ୍ୟାନ୍ ନେଭର୍ ବି ମ୍ୟାଚ୍ଡ ମାଲେସିଆ ଛାଡ଼ିବା ପାଇଁ ଟିମ୍ ଚାହୁଁନଥିଲେ ଠିକ ରିଟେକ୍ର ବୋଲି ଯାହା ଖବର ଆସିଛି ଆମ ପାଖରେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ସହ ସିଧା କଥା ଶନିବାର ରାତି 9:30 ରେ।